ଜାଣି ତ ପାରୁଥିବ ମୁଁ କିଏ? ତେବେ ଆଜି ମୋର କ'ଣ ଆବଶ୍ୟକତା ଆସିଲା? କ'ଣ ପାଇଁ ଆସିଛି ମୁଁ ଆଜି? ହଁ, ଆଜି ତ ମୋର ଜନ୍ମଦିନ, ଆଉ ବହୁତ ଧୁମଧାମରେ ବି ମୋ ଜନ୍ମଦିନ ମନାଉଛ। କିନ୍ତୁ ମୋର ଗୋଟେ ପ୍ରଶ୍ନ ତୁମକୁ, ମୋ ଜନ୍ମରୁ ଶିକ୍ଷା କ'ଣ ପାଇଲ? ଯଦି ମୋ ଜନ୍ମରୁ କିଛି ମଧ୍ୟ ଶିକ୍ଷା ପାଇଗଲ, ତେବେ ମୋ ଜନ୍ମଦିନର ଉପହାର ମିଳିଗଲା ବୋଲି ମୁଁ ଭାବିବି। ସମସ୍ତେ ଜାଣନ୍ତି ମୋର ଜନ୍ମ କାରାଗାରରେ, ଶତ୍ରୁମାନଙ୍କ ଗହଣରେ ତଥା ପ୍ରତିକୂଳ ପରିସ୍ଥିତିରେ। ମୁଁ ସେହି ଚରିତ୍ର ଯିଏ ସାରା ଜୀବନ ସଂଘର୍ଷରେ ହିଁ ନିଜ ସମୟ ଅତିବାହିତ କରିଛି। ମୁଁ ସେହି ଚରିତ୍ର ଯାହାକୁ ସାରା ଜୀବନ ଶିଶୁପାଳ ଭଳି ଅନେକ ଲୋକ ବସ୍ତ୍ରଚୋର, ଛଳିଆ, ରଣଛୋଡ଼ ତଥା ବ୍ୟଭିଚାରୀ ଭଳି ଅନେକ ଆରୋପ ଲଗାଇ ଆସିଥିଲେ। ହଁ, ମୁଁ ସେହି ଚରିତ୍ର ଯାହାର ଆଖି ସାମ୍ନାରେ ହିଁ ନିଜ ପୁତ୍ର ତଥା ବଂଶଧରମାନେ ପରସ୍ପର କଳହ କରି ପ୍ରାଣ ହରାଇଲେ। ତୁମେ ସବୁ କେବଳ ମୋର ଚମତ୍କାରର କାହାଣୀ ଶୁଣିଛ, ମୋର ବିଜୟର ଗାଥା ଶୁଣିଛ, ଆଉ ମୋର ବଂଶୀର ସ୍ୱରର ପ୍ରଶଂସା ଶୁଣିଛ। କିନ୍ତୁ କେବେ ତୁମେ ଭାବିଛ ମୋର ସେହି ସୁମଧୁର ବଂଶୀ ସ୍ୱର ପଛର ଯନ୍ତ୍ରଣା? କେବେ ଭାବିଛ କ'ଣ ହୋଇପାରେ ମୋର ସଫଳତା ପଛରେ ଥିବା ସେହି ଅସଂଖ୍ୟ ବାଧାବିଘ୍ନ ଓ ସଂଘର୍ଷ? ମୋତେ ଭଗବାନ କହି ପୂଜା କରୁଛ। ମୋ ଜୀବନର ବୈଭବକୁ ଆଦର୍ଶ ମାନି ମୋତେ ଭାଗ୍ୟବାନ ତଥା ସମୃଦ୍ଧିଶାଳୀ ବୋଲି ଆଖ୍ୟା ଦେଇଛ। ବର୍ତ୍ତମାନ ମୋର କେବଳ ଗୋଟିଏ ଛୋଟ ପ୍ରଶ୍ନ ତୁମକୁ, ନିଜ ହୃଦୟକୁ ପଚାର, କ'ଣ ସତରେ ମୋ ଭଳି ଜୀବନ ତୁମେ ଚାହିଁବ? ମୁଁ ଜାଣେ ମୋ ଭଳି ସଂଘର୍ଷପୂର୍ଣ୍ଣ ଜୀବନ ତୁମେ କେବେ ମଧ୍ୟ ଚାହିଁବନି, କିନ୍ତୁ ମୁଁ ସେହି ଜୀବନକୁ ସଂଯମ ଓ ସାହସରେ ଅତିବାହିତ କରି ଜଗତରେ ଉଦାହରଣ ପାଲଟିଛି। ଯଦି ଦେଖାଯାଏ, ତେବେ ମୋ ଜୀବନର ସଂଘର୍ଷ ଆଗରେ ମୋ ଜୀବନର ବୈଭବ ଓ ସଫଳତା ବହୁତ କମ୍। ବୋଧେ ମୋ ଜୀବନର ସେହି ସଂଘର୍ଷର ବାହୁଲ୍ୟତା ପାଇଁ ହିଁ ଆଜି ମୋ ଜଗତରେ ଭଗବାନ ରୂପେ ପୂଜା ହେଉଛି। ତେବେ ପ୍ରକୃତରେ ମୋ ଜୀବନରୁ ଶିକ୍ଷା କ'ଣ ମିଳିଲା? ଯଦି ମୋ ଭଳି ଗୋଟେ ଚରିତ୍ର ପ୍ରତିକୂଳତା ଭିତରେ ଜନ୍ମ ହୋଇ ନିଜ ଜୀବନର ସମସ୍ତ ସଂଘର୍ଷ ତଥା ବାଧାବିଘ୍ନକୁ ଅତିକ୍ରମ କରି ଶେଷରେ ଜଗତରେ ଭଗବାନ ରୂପେ ପୂଜ୍ୟ ହୋଇପାରିଲା, ତେବେ ତୁମେ ତୁମ ଜୀବନରେ କ'ଣ ପାଇଁ ସଫଳ ହୋଇପାରିବନି? ତୁମେ କେଉଁ ଆଶଙ୍କା ଆଉ ଭୟରେ ନିଜ ଜୀବନ କାଟୁଛ? କେବେ ଭାବିଛ? ଟିକେ ନିଜେ ହିଁ ବିଚାର କର।